ଆମେ ଓଡ଼ିଶାବାସୀ। ସମସ୍ତେ କୁହନ୍ତୁ, ଆମେ ଓଡ଼ିଶାବାସୀ। ଭଲ ହେଲା ନାହିଁ। ଆମେ ଓଡ଼ିଶାବାସୀ। ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ ଯେ ଆମେ ଓଡ଼ିଶାବାସୀ। କିନ୍ତୁ ଓଡ଼ିଶାବାସୀ ମାନେ କ'ଣ? କାହିଁକି ଆମେ ଓଡ଼ିଶାବାସୀ? ଆସନ୍ତୁ, କିଛି ସମୟ ଆମେ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆମେ କିଏ? ଆମର ପରିଚୟ କ'ଣ? ଆଜି ଯେଉଁ ପ୍ରୋଗ୍ରାମ ଆମେ ଆସିଛୁ, ସେଇ ପ୍ରୋଗ୍ରାମ କେବଳ କ'ଣ ଏକ ପ୍ରୋଗ୍ରାମ ନା ୟା ମଧ୍ୟରେ ଏକ ଗଭୀର ସତ୍ୟ ଅଛି? ସୋ ସେ ସତ୍ୟ ହେଉଛି, ଆମେ ସତରେ କିଏ? ଈଶ୍ୱର ବୈଜ୍ଞାନିକ ମାନେ କୁହନ୍ତି ଯେ ଆମେ କେବଳ ଆମ ଜୀବନର 10 ଭାଗ ଜାଣୁ, 90 ଭାଗ ଆମେ ଜାଣୁନା। ଆମର ଗଭୀର ଜୀବନ ମଧ୍ୟରେ ଈଶ୍ୱର କାହିଁକି ଆମକୁ ସୃଷ୍ଟି କଲେ, କାହିଁକି ଆମକୁ ଏ ଜଗତରେ ଆଣିଲେ, ତାର 90 ଭାଗ ବିଷୟ ଆମର ଜଣା ନାହିଁ। ଅତଏବ ଏଇ ମହାବିଶ୍ୱରେ ମୁଁ ବା ଆପଣ କିଏ? ଆମର ବିଶେଷତ୍ୱ କ'ଣ? କ'ଣ ଜନ୍ମ ହେଇଛୁ, ତାପରେ ବଢ଼ିଛୁ, ପଢ଼ାଶୁଣା କରିଛୁ, ଚାକିରି କରୁଛୁ, ଖାଇ ପିଇକି ଦିନେ ମରିଯିବା, ଏଇଟା କ'ଣ କେବଳ ବିଶେଷତ୍ୱ ନା ତାର ପଛରେ ଆଉ କିଛି ଅଛି? ଆମେ ଅନେକ ସମୟରେ ଓଡ଼ିଶାବାସୀ ଆମେ ମନେ କରୁ ଯେ ଆମେ କେବଳ ହେଉଛୁ ଗୋଟେ ଦେହ, ଆଉ ଏଇ ଦେହର ଯତ୍ନ କରିବା ଆମର କର୍ତ୍ତବ୍ୟ। ଅବଶ୍ୟ ଆମେ ଦେହ, କିନ୍ତୁ ଆମେ କେବଳ ଦେହ ନୋହୁ। ଆମର ବିଶେଷତ୍ୱ ଏଇ ଦେହ ଉପରେ କେବଳ ଉଦ୍ଦିଷ୍ଟ ନୁହେଁ। ଆମେ ହେଉଛୁ ଆତ୍ମା। ସମସ୍ତେ କୁହନ୍ତୁ, ମୁଁ ଏକ ଆତ୍ମା। ଆଉ ମୋର ଆତ୍ମା ଏକ ଲୁଗା ପିନ୍ଧିଛି, ଆଉ ସେ ଲୁଗାଟା ହେଉଛି ମୋର ଦେହ। ଆଉ ସେଥିପାଇଁ ବାଇବଲ ଆମକୁ ଏଇ କଥା କୁହେ ଯେ ମଣିଷ ଯଦି ସର୍ବଜଗତ ଲାଭ କରି ତାର ଜୀବନ ହରାଏ, ତାର ଆତ୍ମା ହରାଏ, ତାର କି ଲାଭ? ତ ଆମେ ଯଦି ଈଶ୍ୱର ଯେତେବେଳେ ଆମକୁ ସୃଷ୍ଟି କଲେ, ଆମକୁ ଏକ ବିଶେଷ ଅନୁପମ ବା ଅଦ୍ୱିତୀୟ ଜୀବନ ଦେଇ ସେ ଆମକୁ ସୃଷ୍ଟି କଲେ। ଏଇ ସୃଷ୍ଟି ମଧ୍ୟରେ ଆମର ଶରୀର ଅଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମର ଏକ ଆତ୍ମା ଅଛି। ଆଉ ସେଇ ଆତ୍ମା ସଙ୍ଗରେ ଜଡ଼ିତ ଅଛି ଆମର ମନ। ତ ଅତଏବ ଓଡ଼ିଶାବାସୀ ଯେ ଆମେ, ଆମର ତିନୋଟି ଅଂଶ, ଆମର ଶରୀର ଅଛି, ଆମର ଆତ୍ମା ଅଛି ଓ ଆମର ମନ ଅଛି। ଅନେକ ସମୟରେ ଆମେ ଏଇଟା ବୁଝିବା ପାଇଁ ଭୁଲି ଯାଉ ଯେ ଯେତେବେଳେ ମାତୃ ଗର୍ଭରେ ଆମେ ଏକ ଛୋଟ ମାଂସ ପିଣ୍ଡୁଳା ଥିଲୁ, ଡାକ୍ତର ଆମର ମାଙ୍କୁ କହିଥିଲା, ଏତେ ମାସ, ଏତେ ଦିନ, ଏଇ ତାରିଖରେ ଆପଣଙ୍କ ପିଲା ଜନ୍ମ ହବ। ଆଉ ସେଇ ଛୋଟ ମାଂସ ପିଣ୍ଡୁଳା ମଧ୍ୟରେ କୌଣସି ନଥିଲା। ଆଉ ସେଇ ମାଂସ ପିଣ୍ଡୁଳାଟି ଆସ୍ତେ ଆସ୍ତେ ବଢ଼ିବାକୁ ଆରମ୍ଭ କଲା। ହଠାତ୍ କୌଣସି ଏକ ଦିନ, ସୋମବାର ବା ମଙ୍ଗଳବାର, ରବିବାର ବା ସନ୍ଧ୍ୟାବେଳେ ବା ସକାଳେ ବା ଦ୍ୱିପହର ବେଳେ, କେତେବେଳେ ହଠାତ୍ ସେ ମାଂସ ପିଣ୍ଡୁଳା ମଧ୍ୟରେ କ'ଣ ଏକ ପ୍ରବେଶ କଲା। ଆଉ ଯେତେବେଳେ ପ୍ରବେଶ କଲା, ଆମେ ଜୀବିତ ପ୍ରାଣୀ ହେଲୁ। ଆଉ ସେଇ ଯେଟା ପ୍ରବେଶ କଲା, ସେଇଟାକୁ କୁହାଯାଏ ଆତ୍ମା। ଅତଏବ ଆମର ଯୋଉ ଜୀବନ, ଆମର ଜୀବନ ହେଉଛି ଅନୁପମ, ଆମର ଜନ୍ମ ବି ଅନୁପମ। ଆଉ କେବଳ ତା ନୁହେଁ, ଏଇ ପ୍ରକାର ବିଷୟ ସ୍ମରଣ କରିଦିଏ, ଆମେ ଈଶ୍ୱରଙ୍କର ସୃଷ୍ଟି, ଏକ ବିଶେଷ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଏ। ବାଇବେଲ କଥା କୁହେ, ମୋ ଆମକୁ ଭୟାନକ ଭାବରେ ଓ ଆଶ୍ଚର୍ଯ୍ୟ ରୂପରେ ସେ ନିର୍ମାଣ କଲେ। ଆପଣ ଆଜି ଯେ ବସି ଅଛନ୍ତି, ଆପଣ ଯେ এই ବିଶେଷ ପ୍ରୋଗ୍ରାମରେ ଯୋଗଦାନ କରିବା ପାଇଁ ଆସିଛନ୍ତି, ଏଇଟା ହେଉଛି ସମ୍ଭବପର ହେଇଛି କାରଣ ଈଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି। ଆଦି ପୁସ୍ତକ, ବାଇବଲ ଆଦି ପୁସ୍ତକ, ତାର 1 ପର୍ବ 27 ପଦରେ ଏଇ କଥା ଲେଖା ଅଛି। ଆପଣ ଯେଉଁମାନେ ପଢ଼ି ପାରୁଛନ୍ତି, ସମସ୍ତେ ଦୟାକରି ମୋ ସହିତ ପଢ଼ନ୍ତୁ, ଏକା ସାଙ୍ଗରେ ପଢ଼ନ୍ତୁ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଅତଏବ ଆପଣ ଆଉ ମୁଁ ସୃଷ୍ଟିକାରୀ ଈଶ୍ୱରଙ୍କର ଜଣେ ସୃଷ୍ଟ ବ୍ୟକ୍ତି। ଏଇ ଯୋଉ ପ୍ରତିମୂର୍ତ୍ତି କଥା ଲେଖା ଅଛି ବାଇବଲରେ, ସେଟାକୁ ଇବ୍ରିୟ ଭାଷାରେ ହୋମେଜ କୁହାଯାଏ। ତାମାନେ ସେ ଈଶ୍ୱର ଆମକୁ ତାଙ୍କର ଅବିକଳ ଭାବରେ ସେ ଆମକୁ ସୃଷ୍ଟି କଲେ। ଆଉ ଆମେ ଯେ ତାଙ୍କର ସୃଷ୍ଟି, ଏଇଟା ଆମ ପାଇଁ ଏକ ବିଶେଷ ସୁଯୋଗ ଓ ମର୍ଯ୍ୟାଦା। ଭାଇ ଭଉଣୀମାନେ, ଆପଣମାନେ ଯେଉଁମାନେ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଆସିଛନ୍ତି, ଆପଣ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟ ଓ ଆପଣଙ୍କର ସୃଷ୍ଟି ହେଉଛି ଏକ ବିଶେଷ ସୁଯୋଗ ଓ ମର୍ଯ୍ୟାଦା। ତ ଆପଣ ସୃଷ୍ଟିକାରୀ ଈଶ୍ୱରଙ୍କର ଏକ ସୃଷ୍ଟ ବ୍ୟକ୍ତି। ଆଉ ଈଶ୍ୱର ଖୁବ୍ ଯତ୍ନପୂର୍ବକ ଆପଣଙ୍କୁ ସୃଷ୍ଟି କରିଛନ୍ତି। ଆଉ ସୃଷ୍ଟି କରିବା ପରେ ସେ ଆପଣଙ୍କୁ ଆଉ ମୋତେ ଏକ ବିଶେଷ ଦାୟିତ୍ୱ ଦେଇଛନ୍ତି। ଆଉ ସେଟାକୁ କୁହାଯାଏ ଅଧ୍ୟକ୍ଷର ଦାୟିତ୍ୱ। ସମସ୍ତଙ୍କୁ ଦିଆଯାଇଛି। ଆମକୁ କିଛି ସମୟ ଦିଆଯାଇଛି, 24 ଘଣ୍ଟା ଦିନରେ, 365 ଦିନ। ଆମକୁ କିଛି ଜମି ଦିଆଯାଇଛି, ଆମକୁ କିଛି ପାଣି ଦିଆଯାଇଛି। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବିଷୟରେ ଯେତେ କଥା ହେଉଛି, ପାଣି ବିଷୟରେ ଅନେକ କଥା ହେଉଛି। ପରିବେଶ ପ୍ରଭୁ ଆମକୁ ଦେଇଛନ୍ତି, ପରିବେଶ ଯତ୍ନ ନେବାକୁ। ପରିବେଶର ଅଧ୍ୟକ୍ଷ ଭାବରେ ସେ ଆମକୁ ସୃଷ୍ଟି କରିଛନ୍ତି ଓ ଆମ ସମସ୍ତଙ୍କୁ କିଛି କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ସେ ଦେଇଛନ୍ତି। ଅତଏବ ଆମେ ଯେହେତୁ ତାଙ୍କର ଇମେଜ, ତାଙ୍କର ପ୍ରତିମୂର୍ତ୍ତି, ଆମକୁ ଏକ ଉଦ୍ଦେଶ୍ୟ ପାଇଁ ସୃଷ୍ଟି କରାହେଇଛି। ସେଇ ଉଦ୍ଦେଶ୍ୟ ହେଉଛି ଯେପରି ଆମେ ତାଙ୍କର ପରି ହଉ, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଚରିତ୍ର ଓ ସ୍ୱଭାବ ଯେପରି ଆମ ଜୀବନର ଅଂଶ ହୁଏ। ଅତଏବ ଯଦି ଏଇ ଯେଉଁ ଜୀବନକୁ ଯଦି ଆମେ ବ୍ୟାଖ୍ୟା କରୁ, ତାହେଲେ ଆମ ଜୀବନର ଚାରୋଟି ବିଶେଷ ବିଶେଷତ୍ୱ ନ କହି ମୁଁ ରହିପାରୁନାହିଁ। ପ୍ରଥମ ବିଶେଷତ୍ୱ କୁହାଯାଏ ଗଡ୍ ୱାର୍ଡ, ଈଶ୍ୱର କେନ୍ଦ୍ରିକ। ଈଶ୍ୱର କେନ୍ଦ୍ରିକ, ଯେଟାକୁ ଆମେ କହୁ ଆତ୍ମିକ। ଅତଏବ ଆପଣମାନେ ଆଉ ମୁଁ ହଉଛୁ ଆତ୍ମିକ ମନୁଷ୍ୟ। ସେଥିପାଇଁ ବାଇବଲ ଆମମାନଙ୍କୁ କୁହେ ଯେ ଯଦି ମଣିଷ ସର୍ବଜଗତ ଲାଭ କରି ତାର ଆତ୍ମା ହରାଏ, ତାର କ'ଣ ଲାଭ? ଆତ୍ମିକ। ଦ୍ୱିତୀୟ ଅଂଶ ହେଉଛି ଯେଟାକୁ କୁହାଯାଏ ମଣିଷ କେନ୍ଦ୍ରିକ। ମନୁଷ୍ୟ କେନ୍ଦ୍ରିକ, ମ୍ୟାନ୍ ୱାର୍ଡ, ଯେଟାକୁ ଆମେ କହୁ ସାମାଜିକ। ତାମାନେ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ବ୍ୟକ୍ତି ସହିତ ସମ୍ପର୍କ ଅଛି ଆଉ ବିନା ସମ୍ପର୍କରେ ଆମେ ଜୀବନଯାପନ କରିପାରିବୁ ନାହିଁ। ତୃତୀୟ ଅଂଶ ହେଉଛି ସୃଷ୍ଟି କେନ୍ଦ୍ରିକ। ଆମ ଚାରିପାଖରେ ଯେତେ ବିଷୟ ଅଛି, ଗଛ ପତ୍ର, ପାହାଡ଼ ପର୍ବତ, ସବୁର ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି। ସେଟାକୁ କୁହାଯାଏ ପାରିପାର୍ଶ୍ୱିକ। ଆଉ ଚତୁର୍ଥ ଅଂଶ ହେଉଛି ଯେଟାକୁ ଆମେ କହୁ ଇନୱାର୍ଡ ବା ସ୍ୱକେନ୍ଦ୍ରିକ। ଖୁବ୍ ମାରାତ୍ମକ କଥା। ଆମ ସହିତ ଆମର ଏକ ସମ୍ପର୍କ ଅଛି। ଆମ ସହିତ ଆମର ଏକ ସମ୍ପର୍କ ଅଛି, ଯେଟାକୁ ଆମେ ଇଂରାଜୀ କହୁ ସାଇକୋଲୋଜିକାଲ ବା ମାନସିକ। ଯଦି ଆମେ ଏଇ ଚାରୋଟି ବିଷୟକୁ ଭଲ କରି ଦେଖୁ, ପ୍ରଥମ ବିଷୟ ହେଉଛି ଈଶ୍ୱର କେନ୍ଦ୍ରିକ। ଆପଣ ଜାଣନ୍ତି, ମୁଁ ଜାଣେ, ଆଣ୍ଡାମାନ ଆଇଲାଣ୍ଡରେ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଉଲଙ୍ଗ, କିନ୍ତୁ ସେମାନେ ଜାଣନ୍ତି ଏକ ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି। ଅତଏବ ଆପଣଙ୍କ ସୃଷ୍ଟି ମଧ୍ୟରେ ଆପଣଙ୍କୁ ଏ ପ୍ରକାର ଭାବେ ସୃଷ୍ଟି କରାହେଇଛି ଯେ ତାର ମଧ୍ୟରେ ଈଶ୍ୱର କେନ୍ଦ୍ରିକ ଆତ୍ମିକ ଚିନ୍ତାଧାରା ଅଛି, ସାମାଜିକ ଚିନ୍ତାଧାରା ଅଛି। କିନ୍ତୁ ଦେଖନ୍ତୁ, ଆମ ଚାରିପାଖରେ ଆଜି କ'ଣ ହେଉଛି। ଚିନ୍ତା କରନ୍ତୁ, ଫ୍ରାନ୍ସରେ କିଛି ଦିନ ଆଗରୁ କ'ଣ ହେଲା। ଆମେ 7 ବର୍ଷର ସପ୍ତମ ଜୁବଲି କାଟିଲୁ। ବମ୍ବେରେ ଯେଉଁ ଘଟଣା ଘଟିଥିଲା, ମଣିଷ ଯଦି ସାମାଜିକ ମଣିଷ ଯଦି ମଣିଷ ଛଡ଼ା ଜୀବନଯାପନ ନ କରିପାରେ, ତାହେଲେ କାହିଁକି ଏତେ ଦ୍ୱନ୍ଦ୍ୱ? ଆଉ ଚିନ୍ତା କରନ୍ତୁ, ଯେଉଁ ଗ୍ଲୋବାଲ ୱାର୍ମିଂ କଥା ମୁଁ କହୁଥିଲି, ପାରିପାର୍ଶ୍ୱିକ ଅବସ୍ଥା ଏତେ ଭୟାନକ ହେଇଯାଇଛି, ମଣିଷ କି ପ୍ରକାର ବଞ୍ଚିବ ତାର ଚିନ୍ତା ଆସିଗଲାଣି। ଆଉ ବିଶେଷ କରି ମୋ ସହିତ, ଆପଣଙ୍କ ସହିତ ଆପଣଙ୍କର ଯେଉଁ ତାଳମେଳ ଥିବା ଦରକାର ଥିଲା। ଆପଣ ଜାଣନ୍ତି, ଯଦି ଗୋଟିଏ ଗୋଟିଏ ହାରମୋନିୟମ ବା ଗୋଟେ ଗିଟାର ଯଦି ବେସୁରା ହୋଇଯାଏ। ମୋର ଜଣେ ପୁତ୍ର ଅଛନ୍ତି ଏଇଠି, ଆଉ ତା ସେ ଭାୟୋଲିନ୍ ଭଲ ବଜାନ୍ତି। ବେସୁରା ହେଲେ ତାଙ୍କ ମୁଡ୍ ଖରାପ ହେଇଯାଏ। ବେସୁରା। ଯଦି ଆମ ସହିତ ଆମର ଜୀବନ ବେସୁରା ହେଇଯାଏ, ତାହେଲେ ଲାଭ କ'ଣ ହବ? କିନ୍ତୁ ଦୁଃଖର କଥା ହେଉଛି ଯେ ଈଶ୍ୱର ଆମକୁ ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଆଉ ତାଙ୍କର ସାଦୃଶ୍ୟ ସୃଷ୍ଟି କଲେ। ତାର ମାନେ କ'ଣ? ତାର ମାନେ ହେଉଛି ଯେପରି ଈଶ୍ୱର ସହିତ ଆମର ସମ୍ପର୍କ ଥାଏ ଆଉ ଯେପରି ମଣିଷ ସହିତ ଆମର ସମ୍ପର୍କ ଥାଏ, ଯେପରି ସୃଷ୍ଟି ସହିତ ସମ୍ପର୍କ ଥାଏ ଓ ଆମ ସହିତ ଆମର ଯେପରି ଉପଯୁକ୍ତ ବ୍ୟକ୍ତିଗତ ସମ୍ପର୍କ ଯେପରି ଥାଏ। କିନ୍ତୁ କ'ଣ ହେଲା? ଦୁର୍ଭାଗ୍ୟ କଥା, ଯେତେବେଳେ ଆମେ ଏଦନ ଉଦ୍ୟାନକୁ ଯାଉ, ପ୍ରଥମେ ଯେତେବେଳେ ଈଶ୍ୱର ମଣିଷକୁ ସୃଷ୍ଟି କଲେ, ଏଇ ଏଇ ସମ୍ପର୍କର ବିକୃତି ଘଟିଲା। ଯୋଉଟା ସିଧା ଥିଲା, ସେଇଟା ତେଢ଼ା ବଙ୍କା ହେଇଗଲା। ଆଉ ମଣିଷ ସହିତ ଈଶ୍ୱର, ମଣିଷ କହୁଛି, ମୁଁ ଈଶ୍ୱର ଛଡ଼ା ଜୀବନ ଯାପନ କରିପାରିବି? ଆଉ ମନୁଷ୍ୟ ସହିତ ଯୋଉ ସମ୍ପର୍କ ଥିଲା, ତାହା ବି କୁଆଡ଼େ କଟିଗଲା। ସୃଷ୍ଟି ସହିତ ଯୋଉ ସମ୍ପର୍କ ଥିଲା, ତାହା ବି କଟିଗଲା। ଆଉ ବିଶେଷ କରି ଯେ ମଣିଷ ସହିତ ମଣିଷର, ମୋର ସହିତ ମୋର ଯୋଉ ଶାନ୍ତିମୟ ଅବସ୍ଥା ଥିଲା, ମୋ ହୃଦୟରେ ଯୋଉ ଶାନ୍ତି ଥିବା ଦରକାର ଥିଲା, ତାହା କୁଆଡ଼େ ଚାଲିଗଲା। ଆଉ ଏର ବିଶେଷ କାରଣ ହେଉଛି, ଏ ବିଶେଷ କାରଣ ହେଉଛି ପାପ। ଅତଏବ କ'ଣ ହେଇଛି ଘଟଣା? ଆମେ ପ୍ରତିମୂର୍ତ୍ତି ହୋଇ ସୃଷ୍ଟି ହୋଇଥିଲୁ, ଅବି ଈଶ୍ୱରଙ୍କର ଘୃଣାକାରୀ ହୋଇଛୁ। ଓଡ଼ିଶାବାସୀ ଆମେ ଘୃଣାକାରୀ ହୋଇଛୁ, କାରଣ ଯେଉଁଟାକୁ କୁହାଯାଏ ପାପ, ପାପ ଆମକୁ ସେଇ ପ୍ରକାର ଅବସ୍ଥାରେ ନେଇ ଆଣି ପଡ଼ିছে। ପାପ ତାହେଲେ କ'ଣ? ଖୁବ୍ ସହଜ କଥା। ପାପ ମାୟା ନୁହେଁ। ଭାଇ ଭଉଣୀମାନେ, ମନେ କରି ଶୁଣନ୍ତୁ, ପାପ ମାୟା ନୁହେଁ, ଏହା ହେଉଛି ବାସ୍ତବ। ପାପ ପାପ କେବଳ କାର୍ଯ୍ୟରେ ହୁଏ ତା ନୁହେଁ, ଏଇଟା ସ୍ୱଭାବଗତ। ସେଥିପାଇଁ ବାଇବଲ କୁହେ, ଜନ୍ମ ଠାରୁ, ମାତୃଗର୍ଭ ଠାରୁ ମୁଁ ପାପରେ ଜାତ। ପାପ କେବଳ କେବଳ ଆମ ବିରୁଦ୍ଧରେ, ଲୋକମାନଙ୍କ ବିରୁଦ୍ଧ ହୁଏ ତା ନୁହେଁ, ପ୍ରଥମ ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ। ପ୍ରତିଫଳ ଖୁବ୍ ଡେଞ୍ଜରସ୍, ଖୁବ୍ ବିପଜ୍ଜନକ। ଆଉ ଚତୁର୍ଥ ହେଉଛି, ପାପ ହେଉଛି ବନ୍ଧନକାରୀ, ଅତୀବ କ୍ଷତିକାରକ। ଈଶ୍ୱରଙ୍କ ବାକ୍ୟ ବାଇବଲ ପରିଷ୍କାର ଆମକୁ କୁହେ, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ, ଈଶ୍ୱରଙ୍କ ଅବାଧ୍ୟତା, ବାକ୍ୟର ଅବାଧ୍ୟତା ହେଉଛି ପାପ। ଈଶ୍ୱରଙ୍କ ନିୟନ୍ତ୍ରଣରୁ କୁ ଅସ୍ୱୀକାର କରିବା ହେଉଛି ପାପ। ଈଶ୍ୱରଙ୍କର ବ୍ୟକ୍ତିଙ୍କର ପ୍ରତ୍ୟାଖ୍ୟାନ, ଈଶ୍ୱରଙ୍କ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରିବା ହେଉଛି ପାପ। ଆଉ ଏଇ ପାପମୟ ଜୀବନ ମଧ୍ୟରେ ଓଡ଼ିଶାବାସୀ ଆଜି ଜର୍ଜରିତ। ଆମେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ବିରୁଦ୍ଧରେ, ଚରିତ୍ରଗତ ଭାବେ ଈଶ୍ୱରଙ୍କ ବିରୁଦ୍ଧରେ, ଯୋଜନାଗତ ଭାବେ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ସୃଷ୍ଟିର ବିରୁଦ୍ଧରେ, ଈଶ୍ୱରଙ୍କ ରାଜ୍ୟର ବିରୁଦ୍ଧରେ, ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଓଡ଼ିଶାବାସୀ ଆଜି ଏକ ବିଶେଷ ସମସ୍ୟାରେ ଆକ୍ରାନ୍ତ। ଆଉ ସେଇ ସମସ୍ୟା ହେଉଛି ଏକ ପାପମୟ ବିଷୟ ଆମକୁ ଆବଦ୍ଧ କରିଛି, ବନ୍ଧନରେ ବାନ୍ଧି ଦେଇଛି, ବନ୍ଧନରେ ବାନ୍ଧି ଦେଇଛି। ଆଉ ସବୁଠାରୁ ବିପଜ୍ଜନକ କଥା ହେଉଛି, କେବଳ ଶାରୀରିକ ଭାବେ ତା ନୁହେଁ, ସଚେତନ ମନରେ ମଧ୍ୟ କ୍ଷତି କରିଛି, ଅବଚେତନ ମନରେ ବି କ୍ଷତି କରିଛି। ଏ ହେଉଛି ପାପର ବିଶେଷ କାର୍ଯ୍ୟକ୍ରମ, ଯାହା ଆରମ୍ଭ ହୋଇଥିଲା ଆଦମ ହବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଚାଲୁଅଛି। ସୋ ମଣିଷ ତାର କାର୍ଯ୍ୟରେ, ଅର୍ଥରେ, ସବୁ ବିଷୟରେ ଖୁବ୍ ସଫଳକାମୀ, କିନ୍ତୁ ବନ୍ଧନରେ ସେ ବନ୍ଧନ ଠାରୁ ମୁକ୍ତ ହେଇପାରୁନାହିଁ। ଏଥିପାଇଁ ବାଇବେଲ ରୋମିଓ ତାର 7 ଅଧ୍ୟାୟ 24 ପର୍ବରେ ଏ କଥା ଲେଖା ଅଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଦୟାକରି ମୋ ସହିତ ପଢ଼ନ୍ତୁ। ଆମେ ସମସ୍ତେ ଏଇ ପଦଟି ଏକା ସାଙ୍ଗରେ ପଢ଼ିବା। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ଯାଉଛନ୍ତି, ଏ ହେଉଛି ସାଧାରଣ ବଡ଼ଦିନର କାର୍ଯ୍ୟକ୍ରମ ନୁହେଁ। ଏଇ ଡ୍ରାମା, ଏଇ ପରିଶ୍ରମ ଏଇଟା ପ୍ରକାଶ କରିଦେବ ଯେ ଉଦ୍ଧାର ପାଇବାର ଉତ୍ତର କ'ଣ। ଅତଏବ ଭାଇ ଭଉଣୀମାନେ, ଆପଣମାନେ ଯେଉଁମାନେ ପରିଶ୍ରମ କରି ଅନେକ ଅନେକ ଦୂରରୁ ଆସିଛନ୍ତି, ଆଜି ହେଉଛି ସେଇ ସମୟ ଯେ ସମୟରେ ଏଇ ନାଟକ ଦ୍ୱାରା ପ୍ରଭୁ ଆପଣମାନଙ୍କୁ କଥା କୁହନ୍ତୁ। ଯଦି ଆପଣ ଏଇ ଅବସ୍ଥାରେ ଜୀବନଯାପନ କରୁଅଛନ୍ତି, ଯଦି ଏଇ ଭୁଲ ରାସ୍ତାରେ ଅଛନ୍ତି, ଏଇଟା ଧର୍ମର କଥା ନୁହେଁ, ଏଇଟା ହେଉଛି ବାସ୍ତବ କଥା। ପାପ ମାୟା ନୁହେଁ, ଏ ଗୋଟେ ବାସ୍ତବ। ପାପ ଈଶ୍ୱରଙ୍କ ବିରୁଦ୍ଧରେ କରାଯାଏ, ଏ ବାସ୍ତବ। ଏହାର ପ୍ରତିଫଳ ଅତୀବ ଜଟିଳ, ଅତୀବ କଷ୍ଟକର। ଅତଏବ ବଡ଼ଦିନର ଏଇ ଶୁଭ ସମ୍ବାଦ ଆମକୁ ଏଇ କଥା କୁହେ, ଉଦ୍ଧାର କୋଉଠାରୁ ମିଳିବ? ମୋର ଏଇ ପ୍ରାର୍ଥନା, ଯେପରି ଆପଣମାନେ ଏଇ ନାଟକ ଦେଖିବା ଦ୍ୱାରା ଈଶ୍ୱର ଆପଣଙ୍କ ଅନ୍ତରରେ କଥା କୁହନ୍ତୁ। ଆଉ ଯଦି ଆପଣ ମନେ କରନ୍ତି ଆପଣ ଭୁଲ ରାସ୍ତାରେ ଆସିଯାଇଛନ୍ତି, ଫେରି ଆସନ୍ତୁ। କାହା ପାଖକୁ ଫେରି ଆସନ୍ତୁ? ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପାଖକୁ ଫେରି ଆସନ୍ତୁ। ଯେପରି ଈଶ୍ୱରଙ୍କ ସହିତ ସମ୍ପର୍କ ପୁନର୍ମିଳନ ହୁଏ, ମଣିଷ ସହିତ ସମ୍ପର୍କ ଯେପରି ଶାନ୍ତିମୟ ହୁଏ, ପାରିପାର୍ଶ୍ୱିକ ଯେ ସମ୍ପର୍କ ତାହା ଯେପରି ଜଟିଳ ନ ହୁଏ କିନ୍ତୁ ଯେପରି ପୁନଃସ୍ଥାପନ ହୁଏ, ଆଉ ବିଶେଷ କରି ଆପଣଙ୍କ ସହିତ ଆପଣ ଯେଉଁ ପ୍ରେମର ସମ୍ପର୍କ, ଯେଉଁ ଶାନ୍ତିର ସମ୍ପର୍କ, ଯେଉଁ କ୍ଷମାର ସମ୍ପର୍କ, ଯେଉଁ ଅନନ୍ତ ଜୀବନର ସମ୍ପର୍କ, ତାହା ଯେପରି ଆପଣଙ୍କ ହୃଦୟରେ ସ୍ଥାପିତ ହୁଏ। ପ୍ରଭୁ ଆପଣମାନଙ୍କୁ ସେଇ ଅନୁଗ୍ରହ କରନ୍ତୁ। ଆଉ ଆଜିର ନାଟକ ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଉ, ଆଉ ଆପଣଙ୍କୁ ଆପଣମାନଙ୍କର ଅବସ୍ଥାରୁ ଫେରେଇ ନେଇ ଆସୁ, ଏଇ ହେଉଛି ମୋର ପ୍ରାର୍ଥନା।